ପରେ ଚାରି ଦଶକର ରାଜା ସେ ସେ ଅଲିଉଡ୍ ଜଗତର ବାଦଶାହ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ମୁଁ ଏଣିକିଟେ ଫିଲ୍ମ ମୁଁ ଆପଣଙ୍କୁ ଦେଖିଛି ସେବେ ଯେମିତି ଆଜି ବି ସେମିତି ନାଇଁ ଏବେ ବି ଆପଣ ଏମିତି ମାମା ମିଶ୍ର କେଉଁଥିରେ ବେଶୀ ସୁନ୍ଦର ଲାଗନ୍ତି ମାମା ମିଶ୍ର ଇଜ୍ ଅଲୱେଜ୍ ବ୍ୟୁଟିଫୁଲ କେଉଁଥିରେ କହିକି ନାହିଁ ଦାଟ୍ସ ହାଉ ବ୍ୟୁଟି ଓକେ ମାମା ମିଶ୍ର ମନ ବଳେଇଲେନି ନା ଆପଣ ବାନ୍ଧିଦେଲେ ଏଥର ଷ୍ଟାର୍ଟକ୍ରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଶନିବାର ରାତି 8ଟାରେ Presenting sponsor. Handcrafting blessings since 1936. Kimji.